ସେ ଦିନର କଥା ଆଜି ବି ମନେ ପଡ଼େ, ଯେଉଁଦିନ କଲେଜ ଲାଇଫ୍ରେ ତୁମ ସହିତ ଧକ୍କା ହେଲା ଆଉ ତୁମେ ମୋତେ କହିଲ ସରି। ମୁଁ କହିଲି it's okay, କିନ୍ତୁ ଭୁଲ ଥିଲା ମୋର। ତୁମେ ସରି କହି ହସିଦେଲ। ତୁମର ସେ ଲାଜୁଆ ଲାଜୁଆ ହସ ମୋ ମନ କିଣିନେଲା। ମୁଁ ପାଖକୁ ଯାଇ ପଚାରିଲି, "ଏକ୍ସକ୍ୟୁଜ୍ ମି, ତୁମ ନାଁ କ'ଣ କହିବ କି?" ତମେ କହିଲ, "ମୋ ନାଁ ଜାଣି କ'ଣ କରିବ?" ଏତିକି କହି ତୁମେ ଚାଲି ଆସିଲ। ହେଲେ ପଛରୁ ତୁମ ଫ୍ରେଣ୍ଡ ତୁମ ନାଁ ଧରି ଡାକିଦେଲା। ମୁଁ କହିଲି, "ଏବେ ମୁଁ ତୁମ ନାଁ ଜାଣିଗଲି।" ତୁମେ କହିଲ, "ମୋ ନାଁ ତ ଜାଣିଗଲ, ଏବେ ତୁମ ନାଁ ବି କହିଦିଅ।" ମୁଁ କହିଲି, "ମୋ ନାଁ ଜାଣି କ'ଣ କରିବ?" ତୁମେ ନୀରବ ରହିଲ। ହେଲେ ସେଇ ଟାଇମ୍ରେ ମୋ ଫ୍ରେଣ୍ଡ ମୋ ନାଁ ଧରି ଡାକିଦେଲା। ତୁମେ କହିଲ, "ଏବେ ତ ତୁମେ ମୋ ନାଁ ଜାଣିଗଲ, ତୁମ ନାଁ ବି ମୁଁ ଜାଣିଗଲି, ଏବେ କ'ଣ କରିବା?" ମୁଁ ନୀରବ ରହିଲି। ତୁମେ କହିଲ, "ମୋ ସହିତ ଫ୍ରେଣ୍ଡସିପ୍ କରିବ?" ମୁଁ କହିଲି, "ୟେସ୍, ମୁଁ ତୁମ ସହିତ ଫ୍ରେଣ୍ଡସିପ୍ କରିବି।" ଏମିତି କିଛି ଦିନ ଗଲା ପରେ ଆମ ଫ୍ରେଣ୍ଡସିପ୍ ଭଲ ପାଇବାରେ ବଦଳିଗଲା। ଆଜି ବି ସେ କଥା ମୋର ମନେ ପଡ଼େ। ଇଏ ଥିଲା କିଛି ଅଭୁଲା ସ୍ମୃତି, ଯାହାକୁ ଆମେ କେବେ କେହି ଭୁଲି ପାରୁନୁ। ସ୍କୁଲ ଲାଇଫ୍ ହେଉ ବା କଲେଜ ଲାଇଫ୍ ହେଉ, ଯାହା କିଛି ଘଟଣା ଆମେ ଘଟେଇଥାଉ, ତାକୁ ଆମେ କେବେ ଭୁଲି ପାରୁନୁ। ଯେତେବେଳେ ଆମେ ନୀରବ ରହୁ, ସେତେବେଳେ ମନରେ ଉଙ୍କି ମାରେ ସବୁ କିଛି ଘଟଣା ଆଉ ଆପେ ଆପେ ମନେ ପଡ଼ିଯାଏ। ଇଏ ହେଉଛି ସ୍ମୃତି, ଯାହାକୁ ଆମେ କେବେ ଭୁଲି ପାରୁନୁ। ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ କେବେ ଭୁଲି ହୁଏନି। ଫ୍ରେଣ୍ଡ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching this video.